ବାଲେଶ୍ୱର ସହରର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ସେଣ୍ଟ ଭିନ୍ସେଣ୍ଟ ସିନିୟର ସେକେଣ୍ଡାରୀ କନଭେଣ୍ଟ ସ୍କୁଲକୁ 2024 ମସିହାରେ 50 ବର୍ଷ ପୂରିଥିବା ପରିପ୍ରେକ୍ଷୀରେ ବିଦ୍ୟାଳୟ ପକ୍ଷରୁ ଶୁଭାରମ୍ଭ ହୋଇଛି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ। ବର୍ଷେ ବ୍ୟାପୀ ଏହି ଉତ୍ସବ ପାଳନ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ସବ ଉଦ୍ଘାଟିତ ହୋଇଥିଲା। ବାଲେଶ୍ୱର ରୋମାନ୍ କାଥୋଲିକ ଡାଇଓସିସ୍ର ମୁଖ୍ୟ ପ୍ରଶାସନ ତଥା ସେଣ୍ଟ ଭିନ୍ସେଣ୍ଟ ସିନିୟର ସେକେଣ୍ଡାରୀ କନଭେଣ୍ଟ ସ୍କୁଲ ପରିଚାଳନା ସମିତିର ଚେୟାରମ୍ୟାନ୍ ଫାଦର ଆଇଜାକ୍ ପୁତନାଙ୍ଗଡିଙ୍ଗ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ପତାକା ଉତ୍ତୋଳନ ପୂର୍ବକ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ୟୁଫେୟୁସ୍ ଏଜୁକେଟ୍ ଟୁ ଏକ୍ସେଲକୁ ଉଦ୍ଘାଟନ କରିଥିଲେ। ଏହା ସହିତ ସୁବର୍ଣ୍ଣ ଜୟନ୍ତୀ ଲୋଗୋ ଉନ୍ମୋଚନ ସହିତ ଶ୍ରୀ ଜେନା ଉତ୍ସବର କେକ୍ କାଟି ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ବାଲେଶ୍ୱର ସହରର ଶିକ୍ଷାର ଉନ୍ନତି ପାଇଁ ଡାଇଓସିସ୍ ପକ୍ଷରୁ 1974 ମସିହାରେ ଆରମ୍ଭ ହୋଇଥିବା ମିଶନ ଏଯାବତ୍ ସଫଳତାର ସହ ପରିଚାଳିତ ହୋଇଆସିଥିବାରୁ ବିଦ୍ୟାଳୟ ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶ୍ରୀ ଜେନା ଶୁଭେଚ୍ଛା ଜଣାଇଥିଲେ। ଏହିଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାର ମହତ୍ତ୍ୱ ଉଦ୍ଦେଶ୍ୟ ସେଠାରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିର୍ମାଣ ସହ ଦେଶ ସଂଗଠନରେ ସେମାନଙ୍କର ଯୋଗଦାନ ଏବଂ ଏଭଳି ମହାନ କାର୍ଯ୍ୟରେ ଈଶ୍ୱରୀୟ ଶକ୍ତିଙ୍କ ପ୍ରଭାବ ସମ୍ପର୍କରେ ଶ୍ରୀ ଜେନା ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର, ସେଣ୍ଟ ଭିନ୍ସେଣ୍ଟ କନଭେଣ୍ଟ ସ୍କୁଲ ତାର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛି। 1974 ଆରମ୍ଭ ହେଇ 50 ବର୍ଷ କମ୍ପ୍ଲିଟ୍ ହେଇକି 50 ବର୍ଷ ଚାଲିଲା। ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ସେଣ୍ଟ ଭିନ୍ସେଣ୍ଟ କନଭେଣ୍ଟ ସ୍କୁଲ ବାଲେଶ୍ୱର ବାସୀଙ୍କୁ ଶିକ୍ଷାରେ ଏକ ବିରାଟ କଣ୍ଟ୍ରିବ୍ୟୁସନ୍ କରିଛି। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ। ବହୁ ଟ୍ୟାଲେଣ୍ଟ ଏଠି ବାହାରିଛନ୍ତି ଏବଂ ଆଗାମୀ ଦିନରେ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରିବା ଏବଂ ଯେଉଁ ପିଲାମାନେ ଏଠୁ ବାହାରିଛନ୍ତି ଆମ ବାଲେଶ୍ୱର ଜିଲ୍ଲା ପାଇଁ ସ୍କୁଲ ପାଇଁ ଲଢ଼େ ଲାଣିଛନ୍ତି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା। ସଭାପତିତ୍ୱ ଅଭିଭାଷଣରେ ଫାଦର ଆଇଜାକ୍ ବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ ମଧ୍ୟରେ 1 ବର୍ଷ ଧରି ଚାଲିବାକୁ ଥିବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ବର୍ତ୍ତମାନ ସେଣ୍ଟ ଭିନ୍ସେଣ୍ଟ କନଭେଣ୍ଟ ସ୍କୁଲ 49 ଦିଗର 50 ବର୍ଷକୁ ପ୍ରବେଶ କରିଅଛି, ମାନେ 74 ମସିହାରେ ଏଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଗୋଟିଏ ବର୍ଷ ଧରି ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲୁ ରହିବ। ଆଲୁମିନି ପ୍ରୋଗ୍ରାମ, ପ୍ୟାରେଣ୍ଟସ୍ ମାନଙ୍କର ପ୍ରୋଗ୍ରାମ, ତାପରେ ଯେଉଁମାନେ ବିଭିନ୍ନ ସ୍ଥାନରେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେବ। ସେସବୁ ପ୍ଲାନ୍ କରି ଗୋଟେ ବଡ଼ ଆକାରରେ ତାପରେ ଗୋଟେ କନକ୍ଲୁଡିଂ ସେରମଣି ନେକ୍ସଟ ଇୟରରେ କନକ୍ଲୁଡିଂ ସେରମଣି ଆମେ ଆୟୋଜନ କରିଅଛୁ। କିନ୍ତୁ ଏ ଭିତରେ ଯେଉଁମାନେ ଆମ ସାଙ୍ଗରେ ଯୋଡ଼ିତ ହୋଇ ରହୁଛନ୍ତି ଆମର ବାଲେଶ୍ୱର ଟାଉନରେ, ସେମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିକି ଗୋଟେ ଆନୁଷ୍ଠାନିକ ଭାବରେ ଉତ୍ତମ ଭାବରେ ତାହା କରିବା ପାଇଁ ଆମେ ଚାହୁଁଛୁ। ତାର ପ୍ଲାନିଂ ଚାଲୁ ରହିବ ବର୍ତ୍ତମାନ ବହୁତ ବହୁତ ଭଲ, କାହିଁକି କାରଣ ମାନେ ଏ ଭିତରେ କେତେ ଆଲୁମିନି ମାନେ ମୋ ପାଖକୁ ବାଲେଶ୍ୱର ଟାଉନରେ ଚାଲି ଆସିଲେ, ଆମ ସାଙ୍ଗରେ 2ଟା ମିଟିଂ ବର୍ତ୍ତମାନ ବସିଲା, ସେମାନେ ବହୁତ ବର୍ତ୍ତମାନ ଉତ୍ସାହର ସହ ଆସୁଛନ୍ତି। ଏଇଟା ଆମର ପ୍ରାଉଡ଼, ବାଲେଶ୍ୱର ଟାଉନର ବାଲେଶ୍ୱର ଜିଲ୍ଲାର ପ୍ରାଉଡ଼ ଅଛି ସେଣ୍ଟ ଭିନ୍ସେଣ୍ଟ କନଭେଣ୍ଟ ସ୍କୁଲ। ତେଣୁ ଆମେ ସମସ୍ତେ ମିଶିକି ଅତି ଉତ୍ସାହର ସହ ଏଇଟା କରିବାର ଯେଉଁ ସମସ୍ତେ ଏଇଟା କହୁଛନ୍ତି, ତେଣୁ ସମସ୍ତଙ୍କର ଗୋଟେ ଗର୍ବର କଥା ଏଇଟା ଏଇ ଅନୁଷ୍ଠାନ ବାଲେଶ୍ୱର ସେଣ୍ଟ ଭିନ୍ସେଣ୍ଟ କନଭେଣ୍ଟ ସ୍କୁଲ। ମଧ୍ୟପ୍ରଦେଶର ଭୋପାଳରେ ଅବସ୍ଥାପିତ ସିଏମ୍ସି ପ୍ରୋଭିନ୍ସିଆଲ ସୁପରିୟର ତଥା ସେଣ୍ଟ ଭିନ୍ସେଣ୍ଟ ସିନିୟର ସେକେଣ୍ଡାରୀ କନଭେଣ୍ଟ ସ୍କୁଲର ପୂର୍ବତନ ପ୍ରିନ୍ସିପାଲ ସିଷ୍ଟର ପବିତ୍ରା ଏଥିରେ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଶିକ୍ଷାଦାନକୁ ସମାଜସେବାର ଅଙ୍ଗ ଭାବେ ଗ୍ରହଣ ପୂର୍ବକ ଶୈଶବ ଅବସ୍ଥାରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନିର୍ମାଣରେ ସେଣ୍ଟ ଭିନ୍ସେଣ୍ଟ କନଭେଣ୍ଟ ସ୍କୁଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ରୋମାନ କାଥୋଲିକ ଡାଇଓସିସ୍ର ଶିକ୍ଷା ସଚିବ ଫାଦର ସାଜି ଜୋସେଫ, ଡାଇଓସିସ୍ର ସମ୍ପାଦକ ଫାଦର ଜର୍ଜ, ସ୍କୁଲର ପ୍ରଥମ ପ୍ରିନ୍ସିପାଲ ସିଷ୍ଟର ମୋଡେଷ୍ଟା, ପୂର୍ବତନ ପରିଚାଳକ ଫାଦର ଜୋସ୍ ଆର୍ସେଲିର, ପୂର୍ବତନ ପ୍ରିନ୍ସିପାଲ ସିଷ୍ଟର ସେମା ମାରିଆ, ସିଷ୍ଟର ଲିସି ମାଥ୍ୟୁ, ସିଷ୍ଟର ସାଲୋ ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଶୁଭେଚ୍ଛା ଜଣାଇଥିଲେ। ସ୍କୁଲର ପ୍ରିନ୍ସିପାଲ ସିଷ୍ଟର ଦୀପ୍ତି ଏଥିରେ ସ୍ୱାଗତ ଅଭିଭାଷଣ ସହିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।